ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସସ୍ମିତା, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଦେବସ୍ମିତା ଲାଇଫଷ୍ଟାଇଲ୍କୁ। ଦେଖନ୍ତୁ, ଏବେ ହେଉଛି ସକାଳର ଟାଇମ୍ ଆଉ ମୁଁ ସମସ୍ତଙ୍କ ପାଇଁ ଜଳଖିଆ ବନେଇ ନେଉଛି, ରୁଟି କରିନେଉଛି। ରୁଟି ଆଉ ଭଜା ସହିତ ସକାଳେ ଜଳଖିଆଟା ଖାଇଦେବେ। ଏପଟେ ଦେଖନ୍ତୁ, ମୁଁ ଭାତ ବସେଇଛି। ଭାତ ବି ମୋର ହେଇଗଲାଣି, କିନ୍ତୁ ଏପଟେ ରୁଟି, ସେପଟେ ଭାତ ବସେଇଛି, ରୁଟିଟା ପୋଡ଼ିଯିବ। ମୁଁ ତ ହଜବେଣ୍ଡକୁ ଡାକୁଛି, ଆସ ଟିକେ ଭାତଟା ଗାଳିଦେବ। ସେ ମୋତେ ନଖରା ଦେଖାଉଛନ୍ତି, ହଁ ଯାଉଛି ଯାଉଛି। ଆକ୍ଚୁଆଲି ସେ ସକାଳୁ ଯାଇକି ଅଣ୍ଡା ନେଇକି ପଳେଇ ଆସିଛନ୍ତି। ହେଲା ତ, ମୁଁ କାଲି ରାତିରେ ଫୋନ୍ କରିଥିଲି ଅଣ୍ଡା ଆଣିବା ପାଇଁ। ସେ କାଲି ଆସିଲା ବେଳକୁ ଲେଟ୍ ହେଲାଣି। ମୁଁ କହିଥିଲି ବୋଲି ଖାଇବା ପାଇଁ ସେ ଯାଇକି ସକାଳୁ ଅଣ୍ଡା ନେଇକି ଆସିଛନ୍ତି। ଅଣ୍ଡା ସିଝା ବସେଇଛନ୍ତି। ତାଙ୍କର ମନ ସିଆଡ଼େ ଅଣ୍ଡା ଚୋପା ଛଡ଼େଇବେ। ମୁଁ କହିଲି, ଭାତଟା ଫାଷ୍ଟ ଗାଳି ଦିଅ, ପଛେ ଅଣ୍ଡାଟା ଚୋପା ଛଡ଼େଇବ। ତାଙ୍କର ଖାଲି ସେ ଅଣ୍ଡାରେ ମନ। ସିଆଡ଼େ ପୁଅ ଶୋଇଛି, ତା ତଳେ ଲାଗୁଛନ୍ତି, ତାକୁ ଉଠେଇ ନାହାନ୍ତି। ତାକୁ ଯାଇକି କହୁଛନ୍ତି, ତୁ ଉଠୁନୁ ଉଠୁନୁ ହେଉଛନ୍ତି। ଏପଟେ ମୁଁ ରୁଟିଟା କରିନେଉଛି, ଭଜା ମୋର ହେଇଗଲାଣି। ଦେଖନ୍ତୁ, ମୁଁ ଏଇଠି ଆଳୁ କାଟିକି ବି ରଖିଦେଇଛି ଅଣ୍ଡା ତରକାରୀ ପାଇଁ। ଆକ୍ଚୁଆଲି ଆଳୁଟା ସିଝେଇନି, ଅଣ୍ଡା ତରକାରୀ ଆଳୁଟା ଭାଜିକି ଟିକେ କଲେ ଭଲ ଲାଗିବ। ମୁଁ ତ ରୁଟିଟା କରିଦେଉଛି। ତାଙ୍କୁ ଡାକିଲିଣି, ଭାତ ଇଆଡ଼େ ମୋର ହେଇଗଲାଣି। ତାଙ୍କୁ ଡାକୁଛି, ଆସ ଭାତଟା ଗାଳିବ। ସେ ଯେ ମୋତେ କୁହନ୍ତୁନି କୁହନ୍ତୁନି। ଆପଣଙ୍କ ଘରେ ଏମିତି ହେଉଛି ବା ମୋତେ କହିବେ। କାମ ଟିକେ ଯଦି କେତେବେଳେ କହିଦେବି, ଓହୋ, ଯାହା ହେବେ ଆଉ କହିବାକୁ ନାହିଁ। ଦେଖନ୍ତୁ, ଫାଇନାଲି ଆସିଲେ ଭାତ ଗାଳିବା ପାଇଁ, ନେଇକି ଗାଳୁଛନ୍ତି। ମୁଁ କହିଲି, ପାଇପ୍ଟା ଲଗ, ନହେଲେ ସେ ପ୍ଲାଷ୍ଟିକ୍ ପାଇପ୍ଟା ଜଳିଯିବ। କେବେ ତ କରିବା ଲୋକ ନାହିଁ। ଦେଖନ୍ତୁ, ଗାଳୁଛନ୍ତି ଯେ ତା'ର ଧୂଆଁଟା ଉଠୁଛି ବୋଲି ତାକୁ କେମିତି ଫୁଙ୍କୁଛନ୍ତି ଦେଖନ୍ତୁ। ଦିନେ ଅଧେ କହିଲେ, ମୁଁ କାହିଁକି ସକାଳୁ ଆଜି ଉଠୁଥିଲି, ମୁଁ ଶୋଇଥାନ୍ତି। ମୁଁ ଉଠିଲା କ'ଣ ନା ତୁମେ ମୋତେ କାମ ବତଉଛ। ଆଉ ମୁଁ କହିଲି, ହଁ, ମୁଁ ରୁଟିଟା କରୁଛି, ଟିକେ ଗାଳି ଦିଅ ଭାତଟା। ଭଉଣୀ ନାହିଁ ତାର, ସେ ଗାଧୋଇବାକୁ ଯାଇଛି, ନହେଲେ ସେ ଗାଳି ଦେଇଥାନ୍ତା। ଦେଖନ୍ତୁ, କେତେ ଅଣ୍ଡା ଛଡ଼େଇବାକୁ ପାଇଛି। ସେ ଭାତ ଗାଳିକି ଆସିକି ସେଠି ଅଣ୍ଡା ଛଡ଼ଉଛନ୍ତି ବସିକି। ମୁଁ ଟିକେ ତାଙ୍କ ସହିତ ବସିକି ଟିକେ କଥା ହେଇଯାଉଛି। କଥା ହେବା ପାଇଁ ତ କେତେବେଳେ ଟାଇମ୍ ମିଳୁନି। ସକାଳେ ଏତେ କାମ ପ୍ରେସର୍। 8:20 ପୂର୍ବରୁ ଭଉଣୀକି ରୋଷେଇ କରି ଦେବାର ଅଛି, କାହିଁକିନା ତା'ର ଅଫିସ୍ ବସ୍ ପଳେଇ ଆସୁଛି। ବସ୍ ମିସ୍ ହେଇଗଲେ ତାକୁ ପୁଣି ନେଇକି ଅଫିସରେ ଛାଡ଼ିବା ପାଇଁ ପଡ଼ିବ, ପୁଣି ହଇରାଣ। ତେଣୁ ମୁଁ ବସ୍ ଟାଇମ୍ରେ ତାକୁ କରିକି ଦେଇଦେଲେ ସବୁଠୁ ଭଲ। ଅଣ୍ଡାଟା ଏଇ ଛଡ଼େଇ ନେଉଛନ୍ତି, ମୋର କାମ ଟିକେ ହାଲକା ହେଇଗଲା। ମୁଁ କହିଲି, ଯାହା ହଉ। ଆକ୍ଚୁଆଲି ତାଙ୍କୁ ଅଣ୍ଡା ଛଡ଼େଇବା ପାଇଁ ବହୁତ ଭଲ। ଯେତେବେଳେ ବି ଘରେ ଅଣ୍ଡାର ଯାହା ବି ରେସିପି ହେଲା, ସେ ଛଡ଼ାନ୍ତି। ଆକ୍ଚୁଆଲି ମୋ ପାଖରେ ଯେଉଁ ଏଗ୍ ମେକର୍ ଅଛି, ଯେଉଁ ଇଲେକ୍ଟ୍ରିର ଆସୁଛି, ସେଇଥିରେ ମୁଁ ଅଣ୍ଡାଟା ସିଝା ବସେଇ ଦେଇଥିଲି ଆଉ ସେ ଏବେ ବସିକି ଛଡ଼େଇ ନେଉଛନ୍ତି। ତାପରେ ଏବେ ତରକାରୀଟା ବନେଇ ନେବା। ଆଉ ଚାଲନ୍ତୁ, ଏବେ ଦେଖିବା ତରକାରୀଟା କେମିତି ହେଉଛି, ଅଣ୍ଡା ତରକାରୀଟା। ଦେଖନ୍ତୁ, ମୁଁ ଏଇଟା ଅଣ୍ଡା ତରକାରୀ ପାଇଁ ପିଆଜ, କଞ୍ଚା ଲଙ୍କା ଆଉ ଟମାଟୋ ଆଉ ଏଇଥିରେ ଅଦା ରସୁଣ ପେଷ୍ଟ ଅଛି ଜାରଟାରେ। ଆଳୁ ବି କାଟି ନେଇଛି। ଆଳୁଟାକୁ ତ ମୁଁ କହିଥିଲି ଆପଣଙ୍କୁ, ଆଳୁଟା ଭାଜିବି ବୋଲି, କାହିଁକିନା ଭାଜିକି କଲେ ଆଳୁଟା ଟିକେ ଟେଷ୍ଟ ଲାଗେ ଅଣ୍ଡା ତରକାରୀଟା। ଏଇଟା ଅଣ୍ଡାଟା ଟିକେ ହଳଦୀ ଗୁଣ୍ଡ ପକାଇକି ତେଲରେ ଭାଜି ନେଉଛି। ଅଣ୍ଡାଟାକୁ ଟିକେ ସିମ୍ରେ ଟିକେ ଲାଲ ଲାଲ କରିକି ଭାଜିବେ, ଦେଖିବେ ଭଲ ଲାଗିବ। ଆଉ ତ ମୁଁ ଅଣ୍ଡାଟା ଭାଜି ଦେଇକି ଏଇଠି କାଢ଼ି ନେଲି। ଆଉ ସେଇ ତେଲରେ ଏକା ମୁଁ ଆଳୁଟା ଭାଜି, ଦେଖନ୍ତୁ, ଏତେ ହଡ଼ବଡ଼ରେ ମୁଁ ଅଣ୍ଡା ଆଳୁ ଭାଜି ବା ପୂର୍ବରୁ ଦେଖନ୍ତୁ କେମିତି ମୁଁ ଫୁଟଣ, ଜିରା, ସୋରିଷ ସେଥିରେ ପକାଇ ଦେଇଥିଲି। ସକାଳୁ ଏତେ ହଡ଼ବଡ଼ରେ କିଏ କାମ କରିବ କହୁନାହାନ୍ତି? ମୋର ପୁଣି ଏ ଅବସ୍ଥାରେ ମୁଁ ପୁଣି ବସିଲା ବେଳକୁ, ଉଠିଲା ବେଳକୁ ମୋତେ କଷ୍ଟ ହେଉଛି। କ'ଣ କରିବା? ଆଳୁଟା ଏଇଠି ମୁଁ ପକାଇଦେଲି। ଆଳୁଟାକୁ ସିମ୍ରେ ହିଁ ଭାଜିବେ। ଟିକେ ଲୁଣ ପକାଇଦେଲି ମୁଁ। ଆଉ ଲୁଣ ପକାଇକି ଯଦି ଆଳୁଟା ସିମ୍ରେ ଭାଜିବେ, ତାହେଲେ ଆଳୁଟା ଜଲ୍ଦି ସିଝିଯିବ ଆଉ ଆଳୁଟାରେ ବେଶୀ ତେଲ ବି ପିଇବନି। ତ ସେଥିପାଇଁ ମୁଁ ଲୁଣ ପକାଇକି ଆଳୁଟା ଭାଜି କାଢ଼ି ନେଉଛି। ଏଇଠି କଡ଼େଇରେ ମୁଁ ତେଲ ପକାଇଦେଲି। ବାକି ଯେତିକି ତେଲ ଥିଲା, ବାକି ଆଉ ଟିକେ ତେଲ ପକାଇଦେଲି। କଞ୍ଚା ଲଙ୍କା, ପିଆଜ ଏଇଠି ପକାଇ, ଜିରା ସୋରିଷ ତ ଆଗରୁ ପକାଇ ଦେଇଥିଲି, ଆପଣ ଜାଣିଛନ୍ତି। ଏଇଠି ପକାଇଦେଲି। ପିଆଜଟା ଟିକିଏ ଭାଜି ହେଲା ପରେ ଆମେ ଏଥିରେ ପକାଇଦେବା ଅଦା ରସୁଣ ପେଷ୍ଟ। ପିଆଜଟାକୁ ଟିକେ ସିମ୍ରେ ଲାଲ ଲାଲ କରିକି ଟିକେ ଭାଜିବେ। ବେଶୀ ଲାଲ କରିବେନି, ଟିକେ ଲାଲ କରିକି ଭାଜିବେ। ପିଆଜଟା ଟିକେ 2 ମିନିଟ୍ ଭାଜି ହେଇଗଲା ପରେ ମୁଁ ଏଥିରେ ଅଦା ରସୁଣ ପେଷ୍ଟ ପକାଇଦେଲି। ତାପରେ ଏଥିରେ ଟମାଟୋ ପକାଇ ଦେଉଛି। ତାପରେ ଏଥିରେ ବାକି ସବୁ ଗୁଣ୍ଡାଗୁଣ୍ଡି ପକାଇଦେବା। ନ ଲାଗିବା ପାଇଁ କଡ଼େଇରେ ମୁଁ ଟିକେ ପାଣି ବି ଦେଇଦେଲି ଏଥିରେ। ତାପରେ ଏଥିରେ ଯାହା ଶୁଖା ମସଲା ଅଛି, ଯେମିତି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ, କସ୍ତୁରୀ ମେଥି ଯଦି ଆପଣଙ୍କ ପାଖରେ ଥିବ, ହାତରେ ଟିକେ କ୍ରସ୍ କରିକି ପକାଇଲେ ତା'ର ଫ୍ଲେଭରଟା ଭଲ ଆସେ। ବାକି ମୁଁ ସବୁ ଗୁଣ୍ଡାଗୁଣ୍ଡି ଏଥିରେ ପକାଇଦେଲି। ପକାଇ ଲୁଣ ବି ପକାଇଦେଲି ଏଥିରେ ଟମାଟୋଟା ସିଝିବା ପାଇଁ। ତ ଆଳୁରେ ଲୁଣ ପଡ଼ିଥିଲା, ବଟ୍ ଅଣ୍ଡାରେ ଲୁଣ ପଡ଼ିନଥିଲା। ସେ ଅଣ୍ଡା ପାଇଁ ଆଉ ତରକାରୀ ପାଇଁ ଯେତିକି ଲୁଣ ଦରକାର ମୁଁ ପକାଇଦେଲି ଏଥିରେ। ଆଉ ତାପରେ କାହିଁକିନା ଏତେ ହଡ଼ବଡ଼ରେ ଲୁଣ ନ ପକାଇଥିବି, ପଛକୁ ପୁଣି ମନେ ପଡ଼ିବନି ଅଣ୍ଡାରେ ଲୁଣ ପକାଇବା ପାଇଁ। ତ ମୁଁ ଯେତିକି ଲୁଣ ଦରକାର ତରକାରୀ ପାଇଁ ଏକାଥରେ ଲୁଣ ପକାଇଦେଲି। ଦେଖନ୍ତୁ, ଏଠି ସିମ୍ରେ ଟିକେ ମୁଁ ଟମାଟୋକୁ କଷି ନେଉଛି ମସଲା ସହ। ତାପରେ ଆଳୁଟା ଯେହେତୁ ଆମର ଭଜା ହେଇଛି, ବଡ଼ ବଡ଼ ପିସ୍ କରି କଟା ହେଇଛି, ଆଳୁଟା ପୁରା ସିଝିନି। ଆଳୁଟା 70% ସିଝିଛି। ଆଳୁଟା କଷାରେ ପକାଇକି ଆଉ ଟିକେ ସିଝେଇ ଦେବା ଆମେ। ତାପରେ ଆଳୁଟା ବି କଷେଇଲା ପରେ ଟିକେ ଭଲ ଲାଗେ, ଟେଷ୍ଟ ଆସେ ଆଳୁଟାକୁ। ମୁଁ ସେଥିପାଇଁ କଷାରେ ପକାଇ ଟିକେ କଷି ନେଉଛି। ଏତେ ସିଆଡ଼େ ଭଉଣୀ ଯେ ଦିଦି ହେଲା, ଦିଦି ହେଇଗଲା, ବାଟି କରୁଛି। କ'ଣ କରିବୁ କହୁନାହାନ୍ତି? ସକାଳୁ ଏତେ ବ୍ୟସ୍ତ ଭିତରେ ମୁଁ ସିଆଡ଼େ ରୁଟି ଭଜା କଲି, ଜଳଖିଆ ବନେଇଲି, ଭାତ ବି ହେଲା। ଆଜି ଆଉ ଡାଲି କରିପାରିନି। ମୁଁ କହିଲି ଅଣ୍ଡା ଟିକେ ଝୋଳ ରଖିଦେବା, ଆଜି ନେଇଯିବ। ମୁଁ ତ ପୁଣି ଉଠିଲା ବେଳକୁ ମୋତେ ରାତିରେ ଜମା ନିଦ ହେଉନି। ସକାଳୁ ଉଠିଲା ବେଳକୁ ମୋତେ ଭାରି ହଇରାଣ। ଦେଖନ୍ତୁ, ଏଠି ପାଣିଟା ମୁଁ ଗରମ କରିଦେଇଥିଲି। ଆପଣ ଯେବେ ବି କୌଣସି କଷାକଷି ତରକାରୀ କରନ୍ତି, ନନଭେଜ୍ ହଉ, ଭେଜ୍ ହଉ, ଯାହା ବି କରନ୍ତି, ଟିକେ ଗରମ ପାଣି ହିଁ ନେବେ। ଥଣ୍ଡା ପାଣି ନେଲେ ଟିକେ ପାଣିଚିଆ ଲାଗେ ସେ। ଗରମ ପାଣି ନେବେ, ଦେଖିବେ ସେ ଜଲ୍ଦି ଫୁଟିଯିବ ଆଉ ଟେଷ୍ଟ ଲାଗିବ, ତରକାରୀଟା ଭଲ ଲାଗିବ। ଦେଖନ୍ତୁ, ମୁଁ ଏଠି ପାଣି ଟିକେ ଦେଇକି ଛାଡ଼ି ଦେଉଛି। ସବୁ ତ ପକାଇ ଦେଇଥିଲି, ଆଉ କିଛି ପକାଇବାର ନାହିଁ। ମୋ ପାଖେ କସ୍ତୁରୀ ମେଥି ନଥିଲା, ନହେଲେ ମୁଁ ସରିଯାଇଛି, ନହେଲେ ମୁଁ ପକାଇଥାନ୍ତି କସ୍ତୁରୀ ମେଥି ଟିକେ। ବଟ୍ ଯଦି ଆପଣ କସ୍ତୁରୀ ମେଥି ପକାଉଛନ୍ତି, ତ ତରକାରୀ ହେଇସାରିଲା ପରେ ଲାଷ୍ଟରେ ଟିକେ ପକାଇକି ତାକୁ 2 ମିନିଟ୍ ଫୁଟେଇକି ଓହ୍ଲେଇ ଦେବେ। ଦେଖନ୍ତୁ, ମୋର ଜଲ୍ଦି ବଏଲ୍ ଆସିଗଲା, କାହିଁକିନା ମୁଁ ଗରମ ପାଣିଟା ଦେଇଦେଇଛି। ଆପଣ ଯଦି ଥଣ୍ଡା ପାଣି ଦେବେ ନା, ଆପଣଙ୍କୁ 10 ମିନିଟ୍ ଲାଗିଯିବ ପାଣିଟା ଫୁଟିବା ପାଇଁ। ମୋ ଜଲ୍ଦି ବଏଲ୍ ଆସିଗଲା। ମୁଁ ଟିକେ ଏଥିରେ ଅଧିକ ପାଣି ନେଇଛି, କାହିଁକିନା ଆଳୁଟା ମୋର ପୁରା ସିଝି ନଥିଲା ଆଉ ଟିକେ ପାଣିରେ ସିଝିଯିବ ଆଳୁଟା ବୋଲି ଝୋଳରେ, ମୁଁ ସେଥିପାଇଁ ଟିକେ ପାଣି ଅଧିକ ନେଇଛି। ଆଉ ସିଆଡ଼େ ଜଲ୍ଦି ତରକାରୀଟା ହେଲେ ତାଙ୍କୁ ହଜବେଣ୍ଡଙ୍କର, ତାଙ୍କେ ସିଏ 9ଟା ବେଳକୁ ଯାଉଛନ୍ତି। ଭଉଣୀର ଟିକେ ଲେଟ୍ ହେଉଛି, ଏ ସରି ସରି, ଭଉଣୀ ଟିକେ ଜଲ୍ଦି ପଳାଉଛି, ତ ତାକୁ ଟିକେ ଜଲ୍ଦି କରିକି ଦେବା ପାଇଁ ପଡ଼ୁଛି। ମୋତେ ତ ମୁଁ କହୁଥିଲି, ହଁ, ମୋତେ ତ ରାତିରେ ନିଦ ହେଉନି, ମୋତେ ଟିକେ ସକାଳୁ ସକାଳୁ ହିଁ ନିଦ ଲାଗିଥାଉଛି। ଗରମ ତ କେମିତି ଜାଣିଛନ୍ତି, ଏସି ଲଗେଇଲେ ବି ଯେ ରାତି ସାରା ଏସି ଲଗେଇକି ଶୋଇବ, ତାହେଲେ ମୋର ଏତେ ଥଣ୍ଡା ହେଇଯାଉଛି। ଆଉ ବନ୍ଦ କରିକି ରାତିରେ ପୁଣି ବନ୍ଦ ହେଉଛି, ପୁଣି ଲଗା ହେଉଛି, ଏମିତି ହେଉଛି। ସେ ଏସି ଲାଗିଲେ ନ ଲାଗିଲେ ବି ମୋର ପ୍ରେଗନେନ୍ସି ଟାଇମ୍ରେ ମୋତେ ନା ମୋ ପୁଅ ବେଳକୁ ମୋତେ ନିଦ ହେଉଥିଲା, ନା ଏବେ ବି ନିଦ ହେଉଛି। ମୋତେ ଟୋଟାଲ୍ ନିଦ ହିଁ ହେଉନି। ମୁଁ ସକାଳୁ ଖାଲି ବାଧ୍ୟ ହେଇକି ଉଠିବା ପାଇଁ ପଡ଼ୁଛି। ଦେଖନ୍ତୁ, ଏଠି ମୋର ପାଣିଟା ଫୁଟିଗଲା। ତା ଭିତରେ ମୁଁ ଏବେ ଅଣ୍ଡାଟା ପକାଇ ନେଉଛି। ଅଣ୍ଡାଟା ପକାଇକି ବାସ୍ 2 ମିନିଟ୍, ଅଣ୍ଡାଟା ତ ସିଝା ହେଇକି ଭଜା ହେଇଯାଇଛି, ବାସ୍ 2 ମିନିଟ୍ ଫୁଟିଗଲା ପରେ ଆପଣ ତାକୁ କାଢ଼ି ନେବେ। ଖାଲି ଅଣ୍ଡା ଭିତରେ ମସଲାଟା ଭେଦିବା ପାଇଁ ଟିକେ 2-3 ମିନିଟ୍ ଫୁଟେଇ ଦେବେ, ତାପରେ ତାକୁ କାଢ଼ି ନେବି। ମୁଁ ଏଇଟା ଅଣ୍ଡାଟା ପକାଇକି ଟିକେ ଘୋଡ଼େଇ ନେବି। ତାପରେ 2-4 ମିନିଟ୍ ଫୁଟିବାକୁ ଦେବା। ତାପରେ 2-4 ମିନିଟ୍ ଫୁଟିବା ପାଇଁ ବି ଟାଇମ୍ ନାହିଁ ଆମ ପାଖରେ। ଭଉଣୀ କହିଲାନି, ଦିଦି, ଯାହା ହେଉଛି ଯେମିତି ହେଉଛି ମୋତେ ଦେଇଦେ। ମୁଁ କହିଲି, ରହ ଟିକେ, ଏମିତି ଜଷ୍ଟ ପାଣିଟା ପଡ଼ିଛି, ଭଲ ଲାଗିବନି, ଟିକେ ଫୁଟିଯାଉ। ଦେଖନ୍ତୁ, ମୁଁ ଏଠି ମୋ ତରକାରୀଟା ଫୁଟିଗଲାଣି। ଦେଖନ୍ତୁ, ଚାଲନ୍ତୁ ଦେଖେଇବି ମୁଁ ଆପଣଙ୍କୁ କେମିତି। ଦେଖନ୍ତୁ, କେତେ ସୁନ୍ଦର ତରକାରୀର କଲର୍ଟା ଆସିଛି, ପୁରା ଲାଲ ଲାଲ ହେଇକି ଅଛି। ଆକ୍ଚୁଆଲି ଆଗେ ନା ଆମେ ଯେବେ ବି ଅଣ୍ଡା ତରକାରୀ ହୁଏ, ସିଝା ଆଳୁ ପଡ଼ିଯାଏ, କିନ୍ତୁ ଏତେ ଟେଷ୍ଟ ଲାଗେନି। ଆପଣ ଦେଖି ଭାଜିକି ଆଳୁଟା ପକାନ୍ତୁ, ଚିକେନ୍ ହଉ, ଅଣ୍ଡାରେ ହଉ, ନନଭେଜ୍ ଯେକୌଣସି ଆଇଟମ୍ କରନ୍ତୁ, ଆଳୁଟା ଭାଜିକି ପକାନ୍ତୁ। ଆମ ଓଡ଼ିଆ ଘରେ ତ ଜାଣିଥିବେ, ଆଳୁ ବିନା କୌଣସି ଆମିଷ ତରକାରୀ ହୁଏନି। ଯାହାହେଲେ ବି ଟିକେ ଆଳୁ ଦରକାର। ଭାଜିକି ପକାନ୍ତୁ, ଦେଖିବେ ଆଳୁଟା ତା'ର ଟେଷ୍ଟ ଅଲଗା। ଆଉ ସୋରିଷ ତେଲରେ ହିଁ କରିବାକୁ ପାଇଁ ଚେଷ୍ଟା କରନ୍ତୁ ଆମିଷଟା, କାହିଁକିନା ଆମିଷଟା ସୋରିଷ ତେଲରେ କଲେ ଭଲ ଲାଗେ। ସକାଳୁ ଚିକେନ୍ ଆଣିବେ ବୋଲି କହୁଥିଲେ। ମୁଁ କହିଲି, ଚିକେନ୍ ଆଣିଲେ ତାକୁ ପୁଣି ଧୁଅ, ତାକୁ ପୁଣି ଟାଇମ୍ ଲାଗିବ, ଅଣ୍ଡାଟା ଜଲ୍ଦି ହେଇଯିବ। ଟାଇମ୍ ବି ନାହିଁ ସକାଳୁ କରିବା ପାଇଁ। ଭଉଣୀ ଆଣିକି ଏଠି ମୋ ପାଖେ ଟିଫିନ୍ ରଖିଦେଲାଣି। ଦିଦି, ଯେତିକି ହେଉଛି ମୋ ପାଇଁ ତୁ ବାଢ଼ିଦେ। ଆଉ ସେ ମୁଁ କହିଲି, ଏମିତି ଭଲ ଲାଗିବ ନା, ଯାହା ଲାଗୁଛି ଲାଗୁ, ଖାଇଦେବା, ଆଉ କ'ଣ କରିବା? ସିଆଡ଼େ ବସ୍ ଫେଲ୍ ହେଲେ ପୁଣି ଆଉଥରେ ଜିଜୁଙ୍କୁ ନେଇକି ଛାଡ଼ିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ତା ପାଇଁ ଏଠି ଟିଫିନ୍ଟେ ବାଢ଼ି ନେଉଛି। ମୁଁ କହିଲି, ହେଇନି, ଦେଖିକି ଆଡ଼ଜଷ୍ଟ କରେ। କିନ୍ତୁ ମୋତେ ପରେ ଲାଗିଲା, ନାଇଁ, ହଁ, ହେଇଗଲାଣି। ଆଉ ବେଶୀ ଝୋଳ ମଡ଼ିଗଲେ ଭଲ ଲାଗିବନି, କାହିଁକିନା ଡାଲି କରିନି ନା। ଆଉ ଟିକେ ଝୋଳ ଥିଲେ ହିଁ ଗୋଳେଇକି ଖାଇବା ପାଇଁ ଭଲ ଲାଗେ। ତାପରେ ଆମର କ'ଣ କହିଲେ, ବେଶୀ ମସଲା ଫସଲା ସବୁ ପଡ଼ିଛି ନା, ତ କିଛି ଅସୁବିଧା ନାହିଁ, କିଛି ଲାଗିବନି, ଠିକ୍ ଲାଗିବ। ତ ଦେଖନ୍ତୁ, ମୁଁ ଏଇଠି ତାକୁ ବାଢ଼ିକି ଦେଇ ଦେଉଛି। ତାକୁ ଦେଇଗଲା ପରେ ତାପରେ ହଜବେଣ୍ଡଙ୍କ ପାଇଁ ବାଢ଼ିବି। ତା ପାଇଁ ବାଢ଼ି ଦେଲା ପରେ ମୁଁ ତରକାରୀଟା ଏଇଠି ବନ୍ଦ କରିଦେବି, କାହିଁକିନା ବେଶୀ ଝୋଳ ମରିଗଲେ ବି ପୁଅ ଖାଇବ ନା, ପୁଅକୁ ଟିକେ ଦରକାର, ତାକୁ ଟିକେ ଗୋଳେଇ ଗୋଳେଇ ସେ ଖାଇବ। ତ ତା ପାଇଁ ବାଢ଼ିଦେଲା ପରେ ମୋତେ ଲାଗିଲା ନା ତରକାରୀଟା ହେଇଗଲାଣି, ମୁଁ ତରକାରୀଟା ବନ୍ଦ କରିଦେବି। କ'ଣ କରିବା, ବ୍ୟସ୍ତତା ଭିତରେ ତ ଚାଲିଛି ଏମିତି ସୁଖେ ଦୁଃଖେ। ଆଉ ସିମ୍ କରିକି ଆଉ ଟିକେ ଘୋଡ଼େଇ ଦେଉଛି, ତାପରେ ବନ୍ଦ କରିଦେବି। ଆଉ ଆଉ କ'ଣ କରିବା, ମୋର ଏ ଟାଇମ୍ରେ ତ ମୋତେ ଭାରି କଷ୍ଟ ହେଉଛି ସକାଳୁ ଉଠିବା ପାଇଁ। ଆକ୍ଚୁଆଲି ହଜବେଣ୍ଡ ଟିଫିନ୍ ନେଉନଥିଲେ ତାଙ୍କ ଅଫିସରେ, ତାଙ୍କୁ ତାଙ୍କ ପାଇଁ ରୋଷେଇ ହେଇଯାଉଥିଲା। ତାଙ୍କ ରୋଷେଇଆଙ୍କର ଦେହ ଟିକେ ଖରାପ, ତ ସେ ମେଡ଼ିକାଲରେ ଅଛନ୍ତି। ତ ହଜବେଣ୍ଡ ଯେତେବେଳେ ଟିଫିନ୍ ନିଅନ୍ତିନି, ଭଉଣୀ ତା'ର ସିଏ କ'ଣ କରେ, ରାତିରେ ଭାତ, ଡାଲି, ଯେ ଭଜା ଯାହା ବି ଥାଏ, ସେ ତାକୁ ଟିଫିନ୍ରେ ପ୍ୟାକ୍ କରି ଫ୍ରିଜ୍ରେ ରଖିଦିଏ। ଦିଦି ଉଠେ ନା ତୁ ଏମିତି କହ।